ଅଷ୍ଟମ ବେତନରେ କେତେ ହେବ ଫିଟମେଣ୍ଟ ଫ୍ୟାକ୍ଟର? ଜାଣନ୍ତୁ କେତେ ବଢ଼ିବ ଆପଣଙ୍କ ଦରମା। ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ଆଉ ଏକ ତାଜା ଅପଡେଟ୍, ଯାହାଦ୍ୱାରା ଲକ୍ଷ ଲକ୍ଷ କର୍ମଚାରୀ ଓ ପେନସନଭୋଗୀ ଉପକୃତ ହେବେ। ତେବେ ଆସନ୍ତୁ ଜାଣିବା କେତେ ପ୍ରତିଶତ ବୃଦ୍ଧି ପାଇବ ଫିଟମେଣ୍ଟ ଫ୍ୟାକ୍ଟର। ତେଣୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ଲାଇକ୍ ସେୟାର କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଡେରି ନ କରିକି ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଅଷ୍ଟମ ବେତନ ଅଧୀନରେ କେବେ ମିଳିବ ନୂଆ ଦରମା ଓ ପେନସନ, ଯାହାଦ୍ୱାରା ଲକ୍ଷ ଲକ୍ଷ କର୍ମଚାରୀ ଓ ପେନସନଭୋଗୀ ଉପକୃତ ହେବେ ଏବଂ ଏହା ସହ ମହଙ୍ଗା ଭତ୍ତା ମଧ୍ୟ ବୃଦ୍ଧି ହୋଇପାରେ। ମହଙ୍ଗା ଭତ୍ତା ବୃଦ୍ଧି ଫିଟମେଣ୍ଟ ଫ୍ୟାକ୍ଟର ଉପରେ ଆଧାରିତ। ଯଦିଓ ସରକାର ଏପର୍ଯ୍ୟନ୍ତ ଅଷ୍ଟମ ବେତନ କମିଶନ କେବେଠୁ ଲାଗୁ ହେବ ସେ ନେଇ କୌଣସି ତାରିଖ ଘୋଷଣା କରିନାହାନ୍ତି, ତଥାପି ଚର୍ଚ୍ଚା ହେଉଛି ଯେ ଫିଟମେଣ୍ଟ ଫ୍ୟାକ୍ଟର 1.60 ହୋଇପାରେ। ସରକାରୀ କର୍ମଚାରୀମାନେ ଏବେ 58% ମହଙ୍ଗା ଭତ୍ତା ପାଉଛନ୍ତି। ଶ୍ରମ ବ୍ୟୁରୋ ଜାରି ପ୍ରେସ୍ ରିଲିଜ ଅନୁଯାୟୀ ଡିସେମ୍ବର 2025 ପାଇଁ ଅଲ୍ ଇଣ୍ଡିଆ ସିପିଆଇ ଆଇଡବ୍ଲ୍ୟୁ 148.2 ପଏଣ୍ଟ ରେକର୍ଡ କରାଯାଇଥିଲା। ଏହା ଉପରେ ଆଧାର କରି ଜାନୁଆରୀ ଜୁନ 2026 ପାଇଁ 2% ମହଙ୍ଗା ଭତ୍ତା ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଉଛି। ହଠାତ୍ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା 2% ବୃଦ୍ଧି ଆଗାମୀ ଦିନରେ ହୋଇପାରେ। କେନ୍ଦ୍ରୀୟ କ୍ୟାବିନେଟ୍ ଦ୍ୱାରା ଆନୁଷ୍ଠାନିକ ଅନୁମୋଦନ ପରେ ଏହି ବୃଦ୍ଧି କାର୍ଯ୍ୟକାରୀ ହେବ ବୋଲି ଜଣାପଡ଼ିଛି, ଯାହା ମାର୍ଚ୍ଚରେ ବୃଦ୍ଧି ପାଇବ। ଯଦି ଫିଟମେଣ୍ଟ ଫ୍ୟାକ୍ଟର 1.60 ହୁଏ, ତେବେ ଜଣେ କେତେ ଦରମା ପାଇବ ଆସନ୍ତୁ ଜାଣିବା। ଉଦାହରଣ ସ୍ୱରୂପ, ଯଦି ଜଣଙ୍କର ମୂଳ ଦରମା ସର୍ବନିମ୍ନ 18,000 ହୋଇଥାଏ, ତେବେ ଫିଟମେଣ୍ଟ ଫ୍ୟାକ୍ଟର 1.60 ଆଧାରରେ ପ୍ରାୟ 28,800 ରୁ 30,000 ପର୍ଯ୍ୟନ୍ତ ବୃଦ୍ଧି ପାଇବ, ଯାହାଦ୍ୱାରା ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଓ ପେନସନଭୋଗୀ ଉପକୃତ ହେବେ। ହେଲେ ଫିଟମେଣ୍ଟ ଫ୍ୟାକ୍ଟର ନେଇ ଏପର୍ଯ୍ୟନ୍ତ କୌଣସି ପ୍ରକାର ବଡ଼ ଘୋଷଣା ସରକାରଙ୍କ ତରଫରୁ ହୋଇନାହିଁ। ଆଗାମୀ ମାର୍ଚ୍ଚ ମାସର ଶେଷ ସପ୍ତାହରେ ସରକାର ଫିଟମେଣ୍ଟ ଫ୍ୟାକ୍ଟର ନେଇ କୌଣସି ଏକ ବଡ଼ ଘୋଷଣା କରିପାରନ୍ତି ଏବଂ କର୍ମଚାରୀ ଓ ପେନସନଭୋଗୀଙ୍କୁ ଅଷ୍ଟମ ବେତନ ଅଧୀନରେ ନୂଆ ଦରମା ଓ ପେନସନ 2026ର ଶେଷ କିମ୍ବା 2027 ବର୍ଷ ମଧ୍ୟଭାଗରୁ ମିଳିପାରେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ନୂଆ ଅପଡେଟ୍ ନିଶ୍ଚିତ ଭାବରେ ଭଲ ଲାଗିଥିବ ଆଉ ଆପଣମାନେ ଭିଡ଼ିଓ ଦେଖି ସବୁକିଛି ବୁଝି ଯାଇଥିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଏହି ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ ସେୟାର ଓ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୁଁ ଦୀପୁ ଆପଣମାନଙ୍କଠାରୁ ବିଦାୟ ନେଉଛି। ରହୁଛି, ଧନ୍ୟବାଦ।